ଟମାଟୋ ପାଇଁ ଗ୍ରାହକ ଜଣକ ଦୁଇ ପିଲାକୁ ବନ୍ଧା ପକାଇ କଟକ ଛତ୍ରା ବଜାରରୁ ଫେରାର। ନନ୍ଦୁଙ୍କ ପରିବା ଦୋକାନକୁ 2 କିଲୋ ଟମାଟୋ ନେବା ପାଇଁ ଦୁଇ ପିଲାଙ୍କୁ ଧରି ଆସି ପହଞ୍ଚିଲେ। ଟମାଟୋର ମୂଲଚାଲ 130 ଟଙ୍କା ହେଲା ପରେ ସେ 2 କିଲୋ ଟମାଟୋ କିଣି ନନ୍ଦୁଙ୍କ ଦୋକାନରେ ଦୁଇ ପିଲାଙ୍କୁ ବସାଇ କହିଲେ, "ମୋର ପର୍ସ ଗାଡ଼ିରେ ରହିଯାଇଛି," ଆଣିବା ପାଇଁ କହି ସେଠାରୁ ଚାଲିଗଲେ। ବହୁତ ଡେରି ହେବାରୁ ସେ ଯେତେବେଳେ ନ ଫେରିଲେ, ନନ୍ଦୁଙ୍କର ସନ୍ଦେହ ହେଲା। ଏଣେ ତେଣେ ଖୋଜିଲେ ଏବଂ ପାଖ ଦୋକାନୀମାନେ ମଧ୍ୟ ଖୋଜିଲେ। ପାଖରେ ଥିବା ଦୋକାନୀମାନେ ସମସ୍ତେ ଖୋଜାଖୋଜି କଲା ପରେ ମଧ୍ୟ ଯେତେବେଳେ ତାଙ୍କୁ ନ ପାଇଲେ, ସେ ପିଲା ଦୁଇଟିଙ୍କୁ ଆସି ପଚାରିଲେ, "ତୁମେ ମାନଙ୍କର ନାଁ କ'ଣ? ତୁମ ଘର କିଏ? ତୁମ ବାପାଙ୍କ ନାଁ କ'ଣ?" ସେମାନେ କହିଲେ ଯେ, "ଆମେ ତାଙ୍କୁ ଜାଣିନାହୁଁ। ସେ ଆମର କେହି ନୁହନ୍ତି। ମୋତେ କାମ ଦେବା ପାଇଁ କହି ଆମକୁ ଏଠାକୁ ଆଣି ବସାଇ ଦେଇ ଚାଲିଗଲେ। ମୋ ନାଁ ବବୁଲ ବାରିକ। ମୋ ସାଙ୍ଗରେ ଥିବା ପିଲାର ନାଁ ହେଉଛି ଓସ୍କାର ମହାନ୍ତି।" ଯେତେବେଳେ ନନ୍ଦୁ ଜାଣିଲେ ଯେ ମୋର କ୍ଷତି ହୋଇଛି ଏବଂ ଏ ଝିନଝଟରେ ନ ପଡ଼ିବା ପାଇଁ ପୋଲିସରେ କୌଣସି ପ୍ରକାର ସାହାଯ୍ୟ ନ ନେଇ ସେ ପିଲା ଦୁଇଟିଙ୍କୁ ଛାଡ଼ି ଦେଇଥିଲେ।